ବିଜେପି ଆଜି ଯେଉଁ ରାଲି ଆଣିଥିଲା ଅର୍ଥାତ୍ ପଦଯାତ୍ରା ଲିଙ୍ଗରାଜଙ୍କ ଠାରୁ ଯଦୁପୁର ଗାଁ ଯାଏ ଆସିଥିଲା ଏବଂ ସେମାନେ ଆସିକି ଯଦୁପୁରରେ ପହଞ୍ଚିଛନ୍ତି ପରୀ ମା ଏବଂ ବାପାଙ୍କୁ ପରୀର ମା ଏବଂ ବାପାଙ୍କୁ ଭେଟିଛନ୍ତି ତାଙ୍କୁ ଆଶ୍ୱାସନ ଦେଇଛନ୍ତି ଯେ ଏହି ଆନ୍ଦୋଳନ ବର୍ତ୍ତମାନ ଥମିବ ନାହିଁ ଏହି ଆନ୍ଦୋଳନ ଆଗକୁ ମଧ୍ୟ ଲାଗି ରହିବ ଜାରି ରହିବ ପରୀକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏହି ଆନ୍ଦୋଳନ ଜାରି ରହିବ ତେବେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ଏଠି ସୃଷ୍ଟି ହୋଇଛି ତେବେ ଘଟଣାଟି କିପରି ଭାବେ ବର୍ତ୍ତମାନ ଯେଉଁ ବିଷୟ ଆପଣ ଦେଖୁଛନ୍ତି ଯଦୁପୁର ଗାଁ ଭିତରେ ଆମେ ଆଲୋଚନା ମଧ୍ୟ କରିବା ଏଠାରେ ଅନେକ ନେତୃବୃନ୍ଦ ଅଛନ୍ତି କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥାନୀୟ ଅଧିବାସୀଙ୍କର ଯାହା ଦାବି ରହିଛି ଯେ ପରୀକୁ ନ୍ୟାୟ ମିଳୁ ଛୋଟ ଛୁଆଟେ ତାକୁ ହତ୍ୟା କରାଗଲା କିନ୍ତୁ ବର୍ତ୍ତମାନ ଆଜ୍ଞା ଗୋଟିଏ ଏସ୍ଆଇଟି ଯେଉଁ ଏସ୍ଆଇଟି ବର୍ତ୍ତମାନ ତଦନ୍ତ କରୁଛି ଏବଂ ଜଣକୁ ଆରେଷ୍ଟ ମଧ୍ୟ କରିଛି ସିଏ କ'ଣ ଦୋଷୀ ନୁହନ୍ତି କି ସିଏ ନିର୍ଦ୍ଦୋଷୀ ସିଏ ହେମିତିଆ ପିଲା ବି ନୁହଁ ଆମ ଗାଁର ଗୋଟେ ପୁଅକୁ ନେଉଥିଲେ ଆମେ ପୋଲିସ କି ତଡ଼ାଘଡ଼ା କଲା ଶୁଣୁ ସେ ପୋଲିସ ପଳେଇଛନ୍ତି ସେଇ ପିଲାକୁ ଛାଡ଼ିଛନ୍ତି ନହେଲେ ସେଇ ପିଲାକୁ ବି ହଇରାଣ କରିଥାନ୍ତେ ପ୍ରକୃତରେ ଦୋଷୀ ସେ ନୁହଁ ଦୋଷୀକି ତମେ ଧର ନିର୍ଦ୍ଦୋଷୀକି ଛାଡ଼ ଦୋଷୀକି ଦଣ୍ଡ ଦିଅ ତ ଫାଶୀ ଯାଙ୍ଗେ ଯାଉ ଯେଉଁମାନଙ୍କୁ ସେ ତାଙ୍କର ନାଁ ବାହାରିଛି ସେମାନଙ୍କୁ ଆରେଷ୍ଟ କରନ୍ତୁ ନହେଲେ ସିପାହୀ ତଦନ୍ତ ଚାଲୁ